ଆପଣ ମାନେ ଭାବୁଥିବେ ରଜ ପର୍ବ ଖାଲି ଓଡ଼ିଶାରେ ପାଳନ କରାଯାଉଛି, ହେଲେ ନା ଦର୍ଶକ ବନ୍ଧୁ, ରୁଷରେ ବି ଦେଖିବାକୁ ମିଳିଛି ରଜ ପର୍ବ। ରୁଷରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ ପଶ୍ଚିମ ଓଡ଼ିଶା ବରଗଡ଼ର ସନ୍ତୋଷ ମିଶ୍ର। ସାର୍, ଆପଣ ବରଗଡ଼ରୁ ବିଲଙ୍ଗ କରୁଛନ୍ତି, ହେଲେ ଆପଣ ରହୁଛନ୍ତି ରୁଷରେ, କେତେ ବର୍ଷ ହେଲାଣି ଆପଣ ରୁଷରେ ରହୁଛନ୍ତି? ନମସ୍କାର, ଆପଣଙ୍କର ସମସ୍ତ ଦର୍ଶକ ବୃନ୍ଦଙ୍କୁ ବି ମୋର ନମସ୍କାର। ମୋର 4 ଦଶନ୍ଧି ହୋଇଗଲାଣି। ମୁଁ ପ୍ରଥମ ଥର ଆସିଥିଲି ରଷିଆକୁ 1980। ଆଜିକୁ 40 ବର୍ଷ ହୋଇଗଲାଣି। ଗତ 2020 ସେପ୍ଟେମ୍ବରରେ 40 ବର୍ଷ ପୁରିଗଲା। ସାର୍, ରଜର ଏତେ ସୁନ୍ଦର ଗୀତଟିଏ ଲେଖିଛନ୍ତି ଓ ଗାଇଛନ୍ତି ମଧ୍ୟ, ଏଇ ଯେଉଁ ଗୀତଟି ଗାଇଲେ ସେଇ ଗୀତରେ ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି ରୁଷର ଯୁବକ ଯୁବତୀ। କୋରିଓଗ୍ରାଫର ଓ ଡାଇରେକ୍ଟର ରୁଷର ବାସିନ୍ଦା ନା ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି? ସେ ଝିଅଟି ଯେ ଡ୍ୟାନ୍ସ କରୁଥିଲା ଆରମ୍ଭରେ, ତାର ବାପା ଇଣ୍ଡିଆନ୍, ମା ରଷିଆନ୍, ଆଉ ପିଲାବେଳୁ ସେ ନାଚ ଶିଖେ। କଥକ, ଓଡ଼ିଶୀ ଏବଂ ବଲିଉଡ଼ ଡ୍ୟାନ୍ସରେ ସେ ପାରଙ୍ଗମ, ଆଉ ଅନେକ ବଡ଼ ବଡ଼ ଷ୍ଟେଜରେ ବି ପ୍ରୋଗ୍ରାମ ଦେଇଛି। ସେ ବମ୍ବେ ବି ଯାଇଛି। ତା ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଓଡ଼ିଶୀ ନୃତ୍ୟ, କଥକ, ଭାରତନାଟ୍ୟମ ଏଇଠି ଅନେକ ଆଦୃତ। ସାର୍, ଆପଣ ଯେଉଁ ଗୀତଟି ଲେଖିଛନ୍ତି ଓ ଗାଇଛନ୍ତି ମଧ୍ୟ, ଏ ଗୀତ ଓ ନୃତ୍ୟ ସାରା ବିଶ୍ୱବାସୀ ଦେଖି ସ୍ପେଶାଲି ଓଡ଼ିଶାବାସୀ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଆପଣଙ୍କ ଭଳିଆ ଓଡ଼ିଆ ମାଟିର ପୁଅ ରୁଷରେ ଯାଇ ଓଡ଼ିଶାର କଳା ଓ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆମେ ଗୋଟେ କଥା କହିବୁ, ଆମ ଭିଟାମାଟି ଆମ ଭିଟାମାଟି, ଯାହା ହେଲେ ବି ଆମ ବାଲ୍ୟକାଳ ସବୁ ବିତିଛି ସେଇଠି, ଆଉ ଏପର୍ଯ୍ୟନ୍ତ ବି ଆମେ କଣ୍ଟାକ୍ଟରେ ଅଛୁ। ମୁଁ ରୀତିମତ ଓଡ଼ିଶାକୁ ଯାଏ, ତ ହୃଦୟରୁ ଆମେ ଓଡ଼ିଆ, ସବୁ ଦୃଷ୍ଟିରୁ ଓଡ଼ିଆ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମ ଏଠି ସ୍ୱଳ୍ପ ସଂଖ୍ୟକ ଓଡ଼ିଆ ଅଛନ୍ତି, ଆଉ ସମସ୍ତେ ଆମେ ଏକଜୁଟ ହୋଇକି ରହୁ, ଆଉ ଓଡ଼ିଆ ପର୍ବପର୍ବାଣି ଆମେ ନିଶ୍ଚୟ ପାଳନ କରୁ। ଗୋଟେ କଥା କହିବି, ଆମେ ଉତ୍କଳ ଦିବସକୁ ଆମର ବାର୍ଷିକ ଉତ୍ସବ ହିସାବରେ ନେଉ। ଖାଲି ଓଡ଼ିଆମାନଙ୍କ ଛଡ଼ା ଆମର ଏଠି ଅନ୍ୟ ରାଜ୍ୟମାନଙ୍କର ଅତିଥିମାନଙ୍କୁ ଡାକୁ, ଆଉ ରଷିଆନ୍ମାନଙ୍କୁ ବି ଡାକୁ, ଆଉ ସେମାନଙ୍କୁ ଆମର ସୌହାର୍ଦ୍ଦ୍ୟ, ଆମ ଖାଇବା ବହୁତ ଭଲ ଲାଗେ। ଆଉ ଏଇ ଟ୍ରେଡିସନ୍ଟା ନୂଆଖାଇ ହେଲା, ରଜ ହେଲା, ରଥଯାତ୍ରା ତ ଏଠି ଇସ୍କନ୍ ଥ୍ରୁରେ ହୁଏ, ତାକୁ ବି ଆମେ ଆଟେଣ୍ଡ କରୁ। ଆଉ ଭାଇ ଭଉଣୀ ଭଳିଆ ଆମେ ଓଡ଼ିଆ କଲଚର୍ ଆଉ ଓଡ଼ିଆ କ'ଣ କହନ୍ତି ଟ୍ରେଡିସନ୍ ସବୁ ଆମେ ଫଲୋ କରୁଛୁ। ସାର୍, ଓଡ଼ିଶା ସମାଚାର ତରଫରୁ ଓଡ଼ିଶାବାସୀଙ୍କୁ କିଛି କହିବାକୁ ଚାହିଁବେ ଆପଣ? ସେ ବହୁତ ପୁରୁଣା କାଳରୁ ଯେଉଁ ଲୋକମାନେ ଯାଇଥିଲେ, ତାଙ୍କ ଦାୟା କେମିତି ଧୀରେ ଧୀରେ ଜାଣିବାକୁ ପାଉଛୁ। ତ ଆମ ଲୁପ୍ତ ଗୌରବ ଫେରାଇ ଆଣିବା, ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧି ପଥରେ ଆଗକୁ ବଢ଼େଇବା, ଏଇଟା ସମସ୍ତଙ୍କର ସଂକଳ୍ପ ହେବା ଦରକାର। ସାର୍, ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଓଡ଼ିଶାବାସୀ ଓ ଓଡ଼ିଶା ସମାଚାର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ, ମୋ ସାଙ୍ଗରେ କଥାବାର୍ତ୍ତା ହେବାରୁ ଆପଣଙ୍କୁ ଧନ୍ୟବାଦ, ଆଉ ଆପଣଙ୍କ ଚ୍ୟାନେଲର ବି ସର୍ବମଙ୍ଗଳ କାମନା କରୁଛି। ନମସ୍କାର। ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ସମାଚାର ପରିବାର ତରଫରୁ ସମଗ୍ର ରୁଷ ବାସିନ୍ଦାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଆମ ଓଡ଼ିଶାର ସଂସ୍କୃତି ପର୍ବପର୍ବାଣୀକୁ ଏତେ ସୁନ୍ଦର ଭାବେ ଆଦରି ନେଇଛନ୍ତି। ଆପଣମାନେ ଦେଖୁଥିଲେ ସନ୍ତୋଷ ମିଶ୍ର ସାର୍ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହ। ସେ ଲେଖିଥିବା ରଜ ଗୀତଟି ଆଉ ସେ ଗୀତଟିକୁ ନିଜେ ଗାଇଥିଲେ ମଧ୍ୟ, ସେ ଗୀତର ତାଳେ ତାଳେ କିପରି ଭାବରେ ରୁଷର ଯୁବକ ଯୁବତୀ ନୃତ୍ୟ ପରିବେଷଣ କରିଥିଲେ ଆସନ୍ତୁ ଦେଖିବା।
আরব রাইজে রজ আরব রাইজে রজ ওড়িয়ানি মানে হেলেনি সজ লো ঝুলিবাকু দোলি আজ খুঁটিয়া বাবু করিলেনি সজ বাজ ইয়া করোনা যাওনি ছাড়ি আলো করোনা যাওনি ছাড়ি আতঙ্ক খেলাই বসিছি মাড়ি লোটিকা পাই বাড়া বাড়ি আজ কিন্তু নাচি বাটি উঠি পড়ি মোবাইল সঙ্গে পাঠ আলো মোবাইল সঙ্গে পাঠ বাতিলি পরীক্ষা মন চহট লো ঘরে ঘরে কুয়ে নাট লিপিকা লো পিলা সবু ছোট পট সভিঙ্ক মুহরে মুখা আলো সভিঙ্ক মুহরে মুখা ঝুরে প্রেমিকা কু প্রেমিক টোকা লো সুন্দরী নদিয়ে দেখা সুইটি লক্ষ্মী কঠোর এ পরীক্ষা বাহারে পুলিশি মাড় আরে বাহারে পুলিশি মাড় ঘরণীর জ্যোতি ঘরে প্রবল রোগে রস্ত হেলা বিকল আলো লিজা জীবনতা কল বল মুলিয়াজ কল বল আলো মুলিয়াজ কল বল চাষী ভাইঙ্কর পশি লাগাল লো নহিব ভল ফসল জিনামণি আহা কি দুর্দশা বেল আহা তালা পড়িছি দোকান আরে তালা পড়িছি দোকান নলি পাণি কু যে মধুয়া মন লো হেলাণি কেতে উছন পিঙ্কি নানি চুচুনি তাকু অন্ন বরাকু মন আরে গুগুনি বরাকু মন খেলা বালা তেণে সেহি নিমান লো আসিব কি ভল দিন ওড়িয়ানি দেখুছি দিবা সপন আরব রাইজে রজ আলো আরব রাইজে রজ ওড়িয়ানি মানে হেলেনি সজ লো ঝুলিবাকু দোলি আজ খুঁটিয়া বাবু করিলেনি সজ বাজ